ବାତ୍ୟା। 3 ବର୍ଷ ପରେ ପୁଣି ଓଡ଼ିଶାକୁ ବାତ୍ୟାର ଡର ଲାଗିଛି। 3 ବର୍ଷ ପୂର୍ବେ ଫନି ବାତ୍ୟା, ଯାହାକି ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା, 260ରୁ 270 କିଲୋମିଟର ଘଣ୍ଟା ପ୍ରତି ପବନ ହୋଇଥିଲା। ଏହାପରେ ମଧ୍ୟ ଏବେ ପୁଣି ଓଡ଼ିଶାକୁ ବାତ୍ୟାର ଡର ରହିଲାଣି। ଏହି ବାତ୍ୟା ପୁରୀରୁ ପାରାଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି, ଯାହାକି ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ଜଣାପଡ଼ିବାକୁ ନାହିଁ। ଆଜି ଏହି ବାତ୍ୟା ଘୂର୍ଣ୍ଣିବଳୟରେ ପରିଣତ ହୋଇଛି। ଏପର୍ଯ୍ୟନ୍ତ ଏ ବାତ୍ୟାର ଗତିପଥ ଜଣାପଡ଼ିବାକୁ ନାହିଁ। ଏହି ବାତ୍ୟାର ଗତିପଥ 7ରୁ 8 ତାରିଖ ଦିନ ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ ବିଭାଗ ତରଫରୁ ଜଣାଇ ଦିଆଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ କ୍ରମେ ଘନୀଭୂତ ହୋଇ ଘୂର୍ଣ୍ଣିବଳୟରେ ପରିଣତ ହୋଇଯାଇଛି। ଏହାପରେ ଏହା ବାତ୍ୟାର ରୂପ ନେଇପାରେ। କିନ୍ତୁ ଏହା ଓଡ଼ିଶା ଉପରେ ପ୍ରଭାବ ପକାଇବ କିମ୍ବା ପଶ୍ଚିମବଙ୍ଗ ଉପରେ ପ୍ରଭାବ ପକାଇବ କିମ୍ବା ଏହା ବାଂଲାଦେଶ ଉପରେ ପ୍ରଭାବ ପକାଇବ, ଏହି ମଧ୍ୟ କିଛି ସ୍ପଷ୍ଟ ହୋଇନାହିଁ। ଯାହାଦ୍ୱାରା କି ପାଣିପାଗ ବିଭାଗ ତରଫରୁ ବହୁତ ଗୁଡ଼ାଏ ଆକଳନ କରାଯାଉଛି କି ଓଡ଼ିଶା ଉପରେ ପ୍ରଭାବ ଦେଇପାରେ କି ପୁରୀ କିମ୍ବା ପାରାଦ୍ୱୀପ ଉପରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଫନିକି 3 ବର୍ଷ ବିତିଗଲେ ମଧ୍ୟ ଏହା ଓଡ଼ିଶାବାସୀ ବା ପୁରୀବାସୀଙ୍କ ମନରୁ ଜମା ଲିଭି ନାହିଁ। କାରଣ ଏହି ଫନି ବାତ୍ୟା ପୁରୀରେ ଯେଭଳି ତା'ର କରାଳ ରୂପ ଦେଖାଇଥିଲା ଆଉ ପୁରୀରେ ଯେଉଁଭଳି ଭାବେ ଲୋକ ଏହାକୁ ସାମ୍ନା କରିଥିଲେ, ଏପର୍ଯ୍ୟନ୍ତ ବି 3 ବର୍ଷ ପରେ ମଧ୍ୟ ଏହା ଲିଭି ଯାଇନାହିଁ। ଏପର୍ଯ୍ୟନ୍ତ ବି ପକ୍କା ଘର ଭାଙ୍ଗିଅଛି। ଏପର୍ଯ୍ୟନ୍ତ ବି ଲୋକଙ୍କୁ ସୁବିଧା ମିଳିବାକୁ ନାହିଁ। ତାପରେ 3 ବର୍ଷ ପରେ ଏଭଳି ଏକ ବାତ୍ୟା ଶୁଣି, ପୁଣି ମେ ମାସରେ ଏହି ବାତ୍ୟା ନାଁ ଶୁଣି ଲୋକମାନଙ୍କ ମଧ୍ୟରେ ଡର ଦେଖିବାକୁ ମିଳିଛି। ଦେଖାଯାଉ ବାତ୍ୟା କେବେ ଅର୍ କେଉଁଠି ଅର୍ କେଉଁ ସମୟରେ ଲ୍ୟାଣ୍ଡଫଲ୍ କରୁଛି ଓ ବାତ୍ୟାର ଗତିପଥ କେଉଁଠି ରହୁଛି। ଆମେ ଆପଣଙ୍କୁ ନିଶ୍ଚିତ ଦେଖାଇବୁ ଏବଂ ଆପଣଙ୍କୁ ଠିକ୍ ସହିତ ଆପଣଙ୍କୁ ଜଣାଇବୁ ବାତ୍ୟା କେବେ ଏବଂ କେଉଁଠି ଆସିବ। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଠିକ୍ ଅଛି।